ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆମକୁ ଗୋଟେ ଥ୍ରୀଲର ଆଣ୍ଡ ସସ୍ପେନ୍ସରେ ଭରପୁର ଗୋଟେ ଫିଲ୍ମ ପ୍ରେଜେଣ୍ଟ କରିବାକୁ ଯାଉଛି। ଫିଲ୍ମର ନାଁ ହେଉଛି ଶେଷରାତି, ଯାହାର ଟ୍ରେଲର ବି ରିଲିଜ୍ ହୋଇଯାଇଛି। ଏ ଟ୍ରେଲରଟି ବହୁତ ହି ଆମେଜିଂ ହୋଇଛି, ଡିସେଣ୍ଟ ଅଛି। ଲିଡ୍ ରୋଲ୍ରେ ଦେବାଶିଷ ଆଉ ରିୟା ଦେଖିବାକୁ ମିଳିବେ। ବହୁତ ଦିନ ପରେ ଏମିତି ଗୋଟେ ଅରିଜିନାଲ୍ କନ୍ସେପ୍ଟ ଆମକୁ ଦେଖିବାକୁ ମିଳିବ। ଟ୍ରେଲର ଗୋଟେ ଥ୍ରୀଲିଂ ଇଫେକ୍ଟ ଦେଉଛି, ଫିଲ୍ମରେ ଆମକୁ ଭରପୁର ଥ୍ରୀଲର ସସ୍ପେନ୍ସ ଦେଖିବାକୁ ମିଳିବ। ସିନେମାଟୋଗ୍ରାଫି ବି ଭଲ ହୋଇଛି, ହରର ଏକ୍ସପିରିଏନ୍ସ ବି ଦେଉଛି, ଆଣ୍ଡ ଷ୍ଟୋରି ଲାଇନ୍ ବି ବହୁତ ୟୁନିକ୍ ରହିପାରେ। ଆପଣମାନେ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ କମେଣ୍ଟ ନିହାତି କରିବେ। ଫିଲ୍ମଟି ବହୁତ ଜଲ୍ଦି ଥିଏଟର୍ସରେ ଦେଖିବାକୁ ମିଳିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଡେଲି ଓଡ଼ିଆ ଅପଡ଼େଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।